ପ୍ରେମ ଭଲ ପାଇବାରେ କେବେ କଥା କହିବି ଗୋଟିଏ ଦିନ ସମ୍ପର୍କ ପାଇଁ ମୁଁ ମୋ 15 ବର୍ଷ ସମ୍ପର୍କ କାଟି ଦେଇପାରିବି ମୋ ଘର ଚାହୁଁଛି ବିକଳଙ୍ଗ ଆଶ୍ରମ ନୁହଁ ଯେ ଅନ୍ଧୁଣି ରହିବ ଅନ୍ଧୁଣି ଭଲରେ କହୁଛି ବାହାରେ ତୁ ଦୟା କରନ୍ତୁ ବାବୁ ବାବୁ ମୋ ବେଶ ହେଲା ମୋତେ ଆପଣ ଏ ଘରୁ ବାହାର କରିଦେଲେ ମୁଁ କୁଆଡ଼େ ଯିବି ବାବୁ ରହିବି କୋଉଠି ସେ କଥା ତୁ ବୁଝିବୁ ନା ତା ବୋଲି ଘରେ ରହି କ'ଣ ବେଶା ବୁଝି ଖାଇଟାକୁ ବେଶା ପଡ଼ା ନାଇଁ ବାବୁ ମୋତେ ଦୟା କରନ୍ତୁ ବାବୁ ମୋତେ ଏ ଘରୁ ବାହାର କରନ୍ତୁନି ମୋ ପଛେ ଏ ଘରେ ଦାସୀ ହେଇ ରହିବି ଭଉଣୀ ନହେଲେ ନାହିଁ ମୁଁ ଏ ବାବୁଙ୍କର ଚାକରାଣି ହିଁ ରହିବି ହେଲେ ମୋତେ ଆପଣ ଏ ଘରେ ବାହାର କରନ୍ତୁନି ବାବୁ ଦୟା କରନ୍ତୁ ମୋତେ ଏ ଘରେ ବାହାର କରନ୍ତୁନି ଆଜ୍ଞା ରୁହନ୍ତୁ ରୁହନ୍ତୁ ସାଙ୍ଗ ତୁ ମଣିଷ ନା ମାଖେ ପଥର ସେଦିନ କେହି ନ ଦେଖିଲେ ମୁଁ ଦେଖିଛି ତୁ ତଳ ମାଇକି ଅଚେତ ଅବସ୍ଥାରେ ପଡ଼ିଥିବୁ ତତେ ବଞ୍ଚା ପାଇଁ ଝିଅଟା ଦେଖି କଲି ନା ହଉଥିଲା ସେଟା କ'ଣ ମୁଁ ଶୁଣିଛି ତ ଜୀବନ ବଞ୍ଚେଇଥିବା ମଣିଷକୁ ଜୀବନ ବଞ୍ଚେଇ ଶୁଣିବାକୁ ଯାଇ ନଥାନ୍ତୁ ସବୁ ଜାଣିବି ମୋତେ ଚୋରି କରି ଆପଣଙ୍କ ସ୍ତ୍ରୀ ସଜେଇ ଦେଲେ ମୋ ଅଭିଭାବକରେ ମୋତେ ସାରା ଜୀବନ ଦୋଷୀ କରିଦେଲେ ସବୁଦିନ ପାଇଁ ତା ଆଖିରେ ମୋତେ ଗୋଟେ ଚରିତ୍ର ହୀନ ସଜେଇ ଦେଲେ କାହିଁକି ବାବୁ କାହିଁକି ଆପଣ ଏମିତି କଲେ ମୁଁ ଅନ୍ଧୁଣୀଟେ ବୋଲିଲା ଏ ରବି ସେ ଝିଅ ପ୍ରଶ୍ନ ଉତ୍ତର ଦେ ବହୁତ ଲମ୍ବା ଲମ୍ବା ଭାଷଣ ଦେଉଥିଲୁ ସାଙ୍ଗ ମାଳା ପକେଇଦେଲେ କେହି କାହାର ସ୍ତ୍ରୀ ହେଇଯାଇନି ମୋ ଶଙ୍କା ସିନ୍ଦୁର ପିନ୍ଧେଇଦେଲେ କେହି କାହାର ସ୍ୱାମୀ ହେଇଯାଇନି ମନ୍ଦିରରେ ପଣ୍ଡାମାନେ ଡେଲି ଡେଲି ଶହ ଶହ ଝିଅଙ୍କ ମଥାରେ ଭେପ ସିନ୍ଦୁର ଚଢ଼ଉଛନ୍ତି ଶଙ୍ଖା ପିନ୍ଧଉଛନ୍ତି ସେମାନେ କ'ଣ ସେ ସ୍ୱାମୀ ସ୍ତ୍ରୀ ହେଇଯାଉଛନ୍ତି ତା ମାନେ ତୁ କହୁଛୁ ମାଳ ଏ ମାଳା କୋ ଦୋକାନ ମାଳା ନୁହଁ ମୋ ଜଗନ୍ନାଥଙ୍କ ଛଡ଼ା ମାଳ ଆଉ ସାଙ୍ଗ ଏ ସିନ୍ଦୁର କୋ ଦୋକାନ ସିନ୍ଦୁର ନୁହଁ ଲକ୍ଷ୍ମୀ ମାଆଙ୍କ ସିନ୍ଦୁର ନରି ଯାହାକୁ ଭାଇ ଭଉଣୀକି ପିନ୍ଧେଇ ଦିଏ ବାପ ଝିଅକୁ ପିନ୍ଧେଇ ଦିଏ ସାଙ୍ଗ ସାଙ୍ଗକୁ ପିନ୍ଧେଇ ଦିଏ ନରି ସାଙ୍ଗ ତୁ ଝିଅକୁ ପିନ୍ଧେଇ ଦେଲେ ଯେ ତୁ ଅନ୍ଧୁଣି ଯେଉଁ ଉଦ୍ଧାର କଲୁ ନରି ତୁ ଗୌର ଦାସରୁ ଗୌରାଙ୍ଗ ପ୍ରଭୁ ହେଲୁ ପ୍ରଭୁ ଗୌରାଙ୍ଗ ଶୁଣିଲୁ ନରି କ'ଣ କହିଲା ଶୁଣିପାରିଲୁ ତ ଏ ମାଳ ବରର ବରଣ ମାଳ ନୁହଁ
ଆମ ଭାଇ ଭଉଣୀକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଅଭିଟା ଗଣ୍ଠି। ଏ ସିନ୍ଦୁର ସ୍ୱାମୀର ସିନ୍ଦୁର ନୁହଁ, ନା ମୋ ଜଗନ୍ନାଥଙ୍କ ମନ୍ଦିରର ଲକ୍ଷ୍ମୀ ମାଙ୍କ ସିନ୍ଦୁର। ଜୟ ଜଗନ୍ନାଥ। ଯାହାକୁ ବାପ ଝିଅକୁ ପିନ୍ଧେଇ ଦିଏ, ସାଙ୍ଗ ସାଙ୍ଗକୁ ପିନ୍ଧେଇ ଦିଏ, ଭାଇ ଭଉଣୀକୁ ପିନ୍ଧେଇ ଦିଏ। ବୁଝିଲୁ, ବୁଝିପାରିଲୁ ତ? ସାଙ୍ଗ ତୋ ଭଳି ସାଙ୍ଗ ପାଇଁ ନରି ପଣ୍ଡା ଆଜି ଗର୍ବିତ। କ'ଣ ମୋ ଛାତିକି ଦେଖ, ମୋ ପ୍ୟାଣ୍ଟ ଗଳି ପଡ଼ୁଥିବ ଦେଖ, ମୋ ଛାତିକି ଦେଖ, ସେ ଖୁସିରେ ମୋ ଛାତି କେମିତି ସିକ୍ସ ପେ ବାହାରି ପଡ଼ିଛି। ଡରିବାର କିଛି ନାହିଁ ମୋ, ତୋ ପାଖରେ ମୁଁ ଅଛି। ଜୟ ଜଗନ୍ନାଥ। ସେ ବଡ଼ ଦେଉଳର ବଡ ଠାକୁର ଭାବି ମୁଣ୍ଡିଆ ମାରୁଛି। କାହିଁକି ବାବୁ, କାହିଁକି ଆପଣ ଏମିତି କଲ? କ'ଣ ପାଇଁ ମୋତେ ସେ ବଡ଼ ଦାବିରେ ଏ ଘରକୁ ଆଣିଥିଲ? ମୋ ପାଇଁ କେତେ କଷ୍ଟ ପାଉଛ, କେତେ ମାଡ଼ ଖାଇଲ, କାହିଁକି ବାବୁ, କାହିଁକି ଏମିତି କଲ? ବଡ଼ ବିଚିତ୍ର ଅଜବ ଦୁନିଆ, ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରିବା କ'ଣ ଏତେ ବଡ଼ ଭୁଲ? ବାପା ବୁଝିଲେନି, ସାହିଲୁଙ୍କ ଭଲ ପ୍ରତିଶୋଧ ନେଲେ। 15 ବର୍ଷର ପ୍ରେମ, 15 ବର୍ଷ ପ୍ରେମ ପରେ ଗୌରୀ ମୋତେ ଭୁଲ ବୁଝିଲା, ଏତେ ମୋର ଦୋଷ କ'ଣ? ବାବୁ ମୁଁ ଜାଣେ ତୁ କିଛି କହିପାରିବୁନି, କାହିଁକି ନା ମୁଁ ଯାହା କରୁଛି କିଛି ତ ଭୁଲ କରୁନି। ସେଇଥିପାଇଁ ମୁଁ ଆଉ କାହାକୁ ନୁହଁ, ମୋ ନିଜକୁ ପଚାରୁଛି। କହ କହ ନା ଗୌର ଦାସ, ଇଏ କାହାର ଦୋଷ? ସଂସ୍କୃତି ମନ୍ତ୍ରୀ ସଞ୍ଜୁ ଦାସଙ୍କୁ ଟିକେ ଅଲଗା ପ୍ରକାର ଆନନ୍ଦ ମିଳେ।
अरे चक्कर महेंद्र दास रो हाथ तयारी चाली ठीक है ओगा प्रकार टेस्ट था हो ना ओना तमा ठीक चुप भई जा ए चक्कर महेंद्र दास ए मंत्री को बेडरूम रे बेडशीट पर देले ठीक है सोई बारे ओगा सुखा पा भदले कोता भीतर चल अरे जत्ते दामी का स्टैंड पकाय लेबी ए चक्कर ते हो वास्ते रे ए घरटा ठीक है ओगा प्रकार वासने आसे ओ अच्छा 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 आ मानियो पड़िबो मैडम मानियो को पड़िबो एईटा गोटे नुआ स्टाइल रो चक्कर यस खाली चक्कर नु हो आउ ये हो जल्दी ए घर रो मुरवी आ सब तो इंटरेस्टिंग कथा होसी ए चक्कर महेंद्र दास हो जंती मो बापा माने तमरे मंत्री संजय दास को स्वामी व्हाट ये मैडम को स्वामी मैडम आपर को एमिटी कोन कहतोती सेईटा गुटे मदुआ मदु निसारे थिला बेले मनीष सचिनी बारेनी ठीक कथा कहिसो निशा निसारे थिला बेले मनीष मनीष को चिन्ही पारना मु त मदु निसारे मनीष को चिन्ही पारनी हेले तमे संजु दास अर्थ क्षमता लमरे निज स्वामी ताकु भी चिन्ही पारना चुप कर मो नाम भटकवार अधिकार तो नाही अरे मो मम्मी को जत तू मैडम बोल डाकु छु ताले मते भी बाबू बोले टाक टाक मते हां डाकी बाबू आपन को भी बाबू बोले डाकी हे ते जो पाई जात काहे के मदोडा के मां बना रे उठ कहू छन कहले मां ओए मां तुम जो असमान करबा टा को ठीक ही आउ आउ भदल के देखाना एडा को भीतर को नहीं जा आउ जदी भल न जाऊ छी न जाऊ छी धक्का मारी मारी नहीं जा ए चलो अब भीतर पड़े जा काहे की कोन तो इच्छा रे ए ए मुन्ना एटा मो ऑर्डर अबे जा जा तो ऑर्डर को खातिर कर मते ऑर्डर दिखला बड़ा महेंद्र एटा को भीतर को ना बना तू ए घर ले बाबू से तो मो कथा मानना आदि की सुनना ओ बाबू आपन को चाहू छन ए चक्कर चाकीटा चली जाऊ बेघर बाहर जाए ओ बोल बेटा कागज भाग कर चली जा आउ छी नो से एमंत के शांति रे कथा बात भी देबेनी हां प्रताप मैडम तुम मुरे काम करो मो सहित मो बेडरूम को आसो हमें सेठी बसे डिस्कशन करी चलो तो मैडम चलो चलो देखिलो तो बापा तम स्त्री गोटे टका को नहीं बेडरूम को चली गला एकांत रे निरा रे कथा हबक हर निज मां ना रे एंती कथा कहिया पई तमडी लाज लागुनी तम जीव लेउछ के बिती मां ये पुरी मो मां हां से तम मां तम से जन्म देछि मां को केमती सम्मान दबा तुए से त मु तब सिखै छी सिखै तो ये कौन सिखनी स्वामी की कमती सम्मान दिया जाए स्वामी चाकर नुह कि कुकुर नुह ती पाई गोटे ठाकुर बोली ना तमे गोटे गरीब चुक घर को बोकर आनी किए तमे ना तक सरपंच ब्लक चेयरमैन एमएल एमएल मंत्री करे किए तमे महेंद्र दास तमे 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 हां मु ताकु नेत्री करै छी जे त प्रथम रो तमे इलेक्शन रे ठिया बा पै मना करथिला मो ताकु राणो नियम दे वोट रे किया करै छी वोट रे जितला पले तारी पाखे पाखे रही बोली मु मात्र चाकी रुई जाई ती दे ता पाको अस्तवा अति देवा नको से बेले बेले चाय करी दवा पाई समय पाई मु निजे हाथ रे चाय करी दउ थी बाबा मीटिंग जीवा डेनी हिचो बोली ता गाधवा लुवा को मु निजे सफा करी दउ थी बाबा एला जी मिछरे मिछरे काम करथुवा ए महेंद्र दास आजि गोटे सतरे चाकर हे जाई छी केते दिन बाबा केते दिन तो मैं तुमको सौतिबो जेते दिन पर्यंत तू अमरी सरु मणीस न होइछु बापा मदो खाइबा न छाडीछु सबटा बड़ कथा हला बाबा पई राजी बहुटी एगर कोनो आ ए देखो संभव हो बापा ए देखो संभव न तो बापा बे नट कर उद्धार पाइबाटा संभव न बापा ए को निज आखरे तो देखुछु तो बापा जीवनटा केने नष्ट होइ जाउछ से आज केने डळ बिकळ होइ बंचीछि स्वामी रु चाकर होइ जाइछि पाडो खाउछि बापा गाळी भी सुनुछि दरकार पड़े चोटा मणीषर बोझ को कांदे बही चतला ततला भाली बाट चलुची बापा नुए अनुताप अस्त्र भी बची ए पु तार जंत्रणारु कौन मुक्ति ना मुझे तुम कहीची बापा
ଚାଳ ମେ ଘର ଛାଡ଼ି ଚାଲିଯିବା, କେଉଁ ଫୁଟପାଥରେ ରହିବା, କେଉଁ ଗଛ ମୂଳରେ ଶୋଇବା, ଆରେ କିଛି ନହେଲେ ବଡ଼ ଦାଣ୍ଡରୁ ଭିକ ମାଗି ଖାଇବା। ଦରକାର ନାହିଁ ଏ ମାର୍ମୁଣୁ ଆସ। ହେଲେ ତୁମେ ମୋ କଥା ଶୁଣିଲନି, ଶୁଣିଲନି ମୋ କଥା। ଯିବି ନିଶ୍ଚୟ ଚାଲିଯିବି, ହେଲେ ଯେଉଁଦିନ ଏଗୁଡ଼ିକ ବହୁତଟିଏ ଆସିବ। ଓ ତୁ ବାହାହବୁ, ସେଇ ଗୋଟିଏ କାମ ତୁମର ବାକି ଅଛି, ସେଇ କାମଟା ସରିଗଲେ ମୁଁ ଏ ଘର ଚାଲି ଚାଲି। ବାପା ତୁମେ ମୋ କଥା ବୁଝିଲ ଖାଇଛି, ଦରକାର ନାହିଁ ମୁଁ ନା ମୁଁ ବୁଢ଼ାଟା ତୋତେ ଆତ ନାହିଁ। ବାପା ମୁଁ ତୋତେ ଅନୁରୋଧ କରୁଛି, ତୁମ ବାବା ପାଇଁ ରାଜି ବାପା ଦେଖିବୁ, ବହୁଟି ଆସିଲେ ସବୁ ଠିକ ହେଇଯିବ, ସବୁ ସଜାଡ଼ି ହେଇଯିବ। ମୁଁ ରାଜି ବାପା, ମୁଁ ବାହା ହେବି ବାପା, କେବଳ ତୁମ ଖୁସି ପାଇଁ ମୁଁ ବାହା। ତୁ ସତ କହୁଛୁ? ମୁଁ ସତ କହୁଛି ବାପା, ମୋର ଆଉ କିଛି ଦୁଃଖ ନାହିଁ, ମୋର ଆଉ କିଛି ଦୁଃଖ ନାହିଁ ବାପା। ମୋ ବୋଉ କଣ କହିଲା? ସେ ଲୋକଟା ଏଇଠି କୋଉଠି ଅଛି? ଏଇ ଆଖ ପାଖରେ ଅଛି, ତୁ ଯା ସେ ଲୋକଟାକୁ। ହିରେ ମତେ ଏମିତି ହାଟ କରି ଦେଖୁଛୁ କଣ? ଆରେ ଯା ସେ ଲୋକଟାକୁ ଧରି ଆଣ, ଆମେ ଦୁଇ ଜଣ ମିଶିକି ତାକୁ ବାଟିକି ନା ମାରିଦବା। ଯା ଧରି ଆଣ ତାକୁ। ଇଚ୍ଛା ତ ସେଇଆ ହଉଛି ବାପା। ପ୍ରଭୁ ରାମଚନ୍ଦ୍ର ପିତାଙ୍କ ଆଦେଶରେ ରାଜଭୋଗ ଛାଡ଼ି 14 ବର୍ଷ ବନବାସ ଚାଲିଗଲେ। ଯୋଉ ମାଟିର ପୁଅ ପର୍ଶୁରାମ ପିତାଙ୍କ ଆଦେଶରେ ମାତା ରେଣୁକାଙ୍କ ମୁଣ୍ଡ କାଟି ହତ୍ୟା କରିଥିଲେ। ଯୋଉ ମାଟିର ପୁଅ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କୁ କାନ୍ଧରେ ବହି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ସେଇ ମାଟିର ପୁଅ ହେଇ ମୁଁ ପିତୃ ହତ୍ୟା କରିବି କେମିତି? ମୋ ବାପାକୁ ମୁଁ ମାରିଦେବି କେମିତି? କଣ କହିଲୁ ତୁ? ମତେ ମାରିବୁ? ତମେ ଟୁକୁନା ଦାସ ନମିତା ସିନା ଅନ୍ଧୁଡ଼ି ବୋଲି କିଛି ଦେଖିପାରୁନି। ମୁଁ ଠିକ୍ ଦେଖି ପାଉଛି, ଠିକ୍ ଜାଣିପାରୁଛି, ନମିତାକୁ ଏଇ ଘରେ ଏଇ ଜାଗାରେ ଯେ ଦାୟିତ୍ୱ ନେବାକୁ ଚେଷ୍ଟା କରୁଥିଲା ସେ ଆଉ କେହି ନୁହଁ, ସେ ହଉଛ ତମେ। କଣ କହିଲୁ? ମୁଁ ତୋ ସ୍ତ୍ରୀକୁ ଟଣା ଉଠା କରୁଥିଲି। ଓହେ ବାପାକୁ ବଳାତ୍କାରୀ କହୁଛୁ? ତମେ ଜଣେ ବଳାତ୍କାରୀ, ତୋ ବାପାର ଚରିତ୍ର ଉପରକୁ ତୁ ଆଙ୍ଗୁଳି ଉଠାଉଛୁ। ତମେ ଜଣେ ଚରିତ୍ରହୀନ ବାପା ନରେ ତୁ ମିଛ କହୁଛୁ। ମିଛ ନୁହଁ, ଏଇଟା ସତ। ଆଉ ତା ଜଳନ୍ତ ପ୍ରମାଣ ହଉଛି ତମ ଗାଲର ସେ ପ୍ୟାଣ୍ଟଟା ହେଲେ ଷ୍ଟିକର ମରା ଜଣାପଡ଼ୁନି। ସେ ରଥ ଚିହ୍ନ ପ୍ରମାଣ କରିଦେଉଛି ତା ରକ୍ତ ଏବେ ଏବେ ଗାଲରୁ ବାହାରେ। ଭଲ କରିଛି, ଭଲ କରିଛି ସେ ଛକ ବାପା। ସିଏ ତମ ବହୁ ବହୁ ଗୌରବ, ଏ ଛାତିରେ ହାତ ଦେଇ କହିଲୁ, ପ୍ରକୃତରେ ସେ କଣ ତୋ ସ୍ତ୍ରୀ? ତୁ କଣ ସତରେ ତାକୁ ବଳ ହେଇଛୁ? ତମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ବାପା। ଟଙ୍କା ମୋର କେବଳ ଟଙ୍କା ଦରକାର, ଟଙ୍କା ଟଙ୍କା ନେଇ ମଦ ପିଇବା ଦରକାର। ମଦ ନ ପିଇଲେ ମୋ ମୁଣ୍ଡ ଭିତର ବୁଦ୍ଧି ଗୁଡାକ ସବୁ ବେଘର ହେଇଯାଏ। ମୋ ମୁଣ୍ଡ ଭିତର ବୁଦ୍ଧି ଗୁଡାକ ବେଘର ହେଇଗଲେ ମନଟା ପାଟପଣା ହୁଏ। ମନଟା ପାଟପଣା ହେଲେ ଦେହ କେତେବେଳେ କଣ କରେ ତାର କିଛି ହିସାବ ନାହିଁ। ଏଇ ଶୁଣ, ମୁଁ ତତେ କହିଦଉଛି, ତ
तु जदि से चक एक सुरक्षित रखा चाहु ताले मते टंका दबारे तमारु हेला करनी ताले हटात दिन आसी देखू ए घर पंखा रे से अंधुणी शब झुल अति तो केवल मो काल नखर चिन्ह देखल से दिन से अंधुणी देह सारा खाली कामुड़ा चिन्ह देखू कामुड़ा चिन्ह दुई जन अलग अलग सारथी थे जड़े अर्जुन आ जड़े श्रीकृष्ण कितु मुझे जो युद्ध करने को जाऊँ अर्जुन मु श्रीकृष्ण मु मो बेक कह भल कम कर मन गीता कह कर्तव्य कर चल तु बापा साई लोक मत एम सन्देह कलनी जे हे मो निज को निजे भी सन्देह आस हृदय नुह ता जीवन रे तु से अंगुली छोटा मोर कही नुह एटा श्री बापा मा छुंड मो जीवन बंचेची से घर को नहीं आ मोर एत बड़ दोष एटी समस्ते कहते भल कम कर पर उपकार कर एटी भल कले दोष मंद कले दोष ठीक कले दोष भूल कले भी दोष से मो आ नुह मो निज को पचारूची कह कह गौर दास ये कहार दोष माल आसी सोरा घर दांड द्वार मारे पहुंची गला मैडम कौन करी कहतु
କିଏ ଲେଡ଼ିଜ୍ ପାଖରେ ନାହାନ୍ତି, କିଏ ବିପଦର ମଣିଷ ପଡ଼ୁଛି। ଆସେ ବାବା, ବ୍ୟାଗ ବସ୍ତା ଧରି କବାଟକୁ ମାର ବୈଠା, ମୁଁ ହାତ ବତେଇଛି। ଆ ବେହିବ ପଳେଇଆ, ଆ ଆ ନା, ସେ ଆସିବନି। 102 ଆମ୍ବୁଲାନ୍ସକୁ ଫୋନ୍ କର, ଡେଲିଭରି କ୍ୟାସ୍, ଡେଲିଭରି କ୍ୟାସ୍। 102 ଆମ୍ବୁଲାନ୍ସକୁ ଫୋନ୍ କର, ଆମ୍ବୁଲାନ୍ସ ଡେଲିଭରି କ୍ୟାସ୍। କି ବିପଦରେ ମଣିଷ ପଡ଼ୁଥିଲେ, ରିଙ୍ଗ ହେଉଛି, ଉଠାଅ ରେ, ଉଠାଅ ରେ, ସମୟ ନାହିଁ, ଉଠାଅ ରେ। ଯେ ଡେଲିଭରି କ୍ୟାସ୍ ମୋ ପାଖରେ, ଉଠେଇଲେ ଉଠେଇଲେ। ସାର୍ ସାର୍ ନମସ୍କାର, ମୁଁ ନରିପଣ୍ଡା ଅଟୋ ଡ୍ରାଇଭର। ଆଜ୍ଞା, ଡେଲିଭରି କ୍ୟାସ୍ କ'ଣ କହିଲେ? ମୁଁ ମାକେ ପଚାରି ବୁଝୁଛି। ମ୍ୟାଡ଼ାମ୍, ମୋ ସ୍ତ୍ରୀ ବୋଲି କହିବି ନା? ସେ ଭେଇବ ମୋ ନୁହଁ। ଆଉ କ'ଣ ଜାଗା କେଉଁଠି? ଆଶୀର୍ବାଦ ଗେଷ୍ଟ ହାଉସ୍, ଯେଉଁଠି ମଣି ତିଆରି କର ଖିଆ ପିଆ। ଆପଣ ଆପଣ ନିମନ୍ତ୍ରଣ କାର୍ଡ଼ ପାଇଥିଲେ? ଆପଣ ଶୀଘ୍ର ଆସନ୍ତୁ। ଆଜ୍ଞା, ଡେଲିଭରି କ୍ୟାସ୍। ଆଜ୍ଞା, ଡେଲିଭରି। ମାଇଲା କେ ଛୁଆ ମାଇଲା, ତା ମା ମାଇଲା। ଆସ୍ତେ ମ୍ୟାଡ଼ାମ୍, ପ୍ରେସର ଦେଇ କଥାବାର୍ତ୍ତା କରନ୍ତୁନି। ବାଇଚାନ୍ସ ପିଲା ରୁଟ୍ ଚେଞ୍ଜ କରିଦେଲା, ମାକେ ସେ ଭୁଲ ଭାଲ ହେଇଯିବ। ସେମିତି କଥା କୁହନି, ମୁଁ ଓଡ଼ିଶାର ନାରୀ ଏତେ ପଛରେ ନାହାନ୍ତି। ସେମାନେ ବାହାହେଲା ପରେ ଗୋଟିଏ କି ଦୁଇଟି ସନ୍ତାନ ଜନ୍ମ ଦିଅନ୍ତି, ବାହା ନହେଲା ପୂର୍ବରୁ ଅନ୍ଲିମିଟେଡ଼। ମାକେ କୋଉଠି କୋଉ ଜାଗାରେ ଦେଇପ ଛାଡ଼ ଦଉଛନ୍ତି କିଛି କହି ହବନି। ମାଡା, ତମ ଦରକାର ଅଛି କି? ହୋଇଆ ବାଡିକ୍ଷା ଅଳ ପଇସା ଦେଇପ କଥା ଭୁଲେ ଆମ ତୁ ମତେ କହି ହାଲା କରନି। ମୋ ଦିନ ଖାଇ ଦେଇଛୁ ବୋଲି କି ମୋ ପେଟଟା କାଟି ପକଉଛି ହେଲେ ତୁ କହୁଛୁ? ଆ ମାଗଣା ପାଇକି ଦାବି ଦେଇଛ, କଣ ଖାଇଲ କି? ବେଶୀ କିଛି ଖାଇନି, ମୋ 6 ପଟ ରୁଟି ମାତ୍ର। ହଁ, ମୋ ଟିଫିନ ହେ ସକାଳ 26 ପଟ ପରଟା। କାହାର? ମୋର। ମୋ 7 ପ୍ଲେଟ ଚିକେନ। ମାକେ ତମର? ହଁ, 8 ପ୍ଲେଟ ମଟନ। ମାକେ ତମେ ଖାଇଛ? ମାକେ ଏକା ଚିଙ୍ଗୁଡ଼ି 5 ପ୍ଲେଟ, ଆଇସକ୍ରିମ 10, ଗୁପଚୁପ 112, ଜମା ଏତିକି ଖାଇଛି। ତମର ପେଟ ନା ନରେନ୍ଦ୍ର ପୋଖରୀ? ମୋର କଣ କିଛି ହଉଥିଲା କି? ଏଇ ଯୋଉ କଙ୍କଡ଼ା 8 ପ୍ଲେଟ ଖାଇଦେଲି ତ, ସେଇଗୁଡ଼ାକ ମାକେ ୟା ପରେ 8 ପ୍ଲେଟ କଙ୍କଡ଼ା। ହଁ, ଆଉ ଅନ୍ତ ନାଡ଼ିକି ଚାପିକି ଧରିଛି। ମ୍ୟାଡ଼ାମ୍, ତାଙ୍କ ପାଖ ଦି ଫୁଙ୍କ ଦେବି, ଚାପ ଛାଡ଼ିବ। ଆସ, 8 ପ୍ଲେଟ କଙ୍କଡ଼ାଟି ଅଭଦ୍ର। କ'ଣ ଭାଷା କାଇଁ ଖରାପ କରୁଛ? ମୋ ସହିତ ଆଣିଛି, ମୋର ଇଆଡ଼ୁ ସିଆଡ଼ୁ ମନ୍ତ୍ର ନୁହଁ, ମୋ ମା କିଛି କିଶୋରୀଙ୍କ ମନ୍ତ୍ର। ସତ କହୁଛୁ ନା ଗାଲୁ ମାରୁଛୁ? ବିଶ୍ୱାସ ହଉନି। ଫୋନ୍ୟ ମାକେ ପଚାରିବି, କାହାକୁ ପଚାରିବି? କାହାକୁ ପଚାରିବ, କାହାକୁ ପଚାରିବ? ନବୀନ ଜିକି ଫୋନ୍ କର, ନବୀନ ଜିକି ଫୋନ୍ କର, ତାକୁ ଘୋର ବିପଦରୁ ମୁଁ ରକ୍ଷା କରିଛି। ତାଙ୍କ ପେଟ କ'ଣ କାଟୁଥିଲା? ମ୍ୟାଡ଼ାମ୍, ପେଟ ନୁହଁ, ଏଇ ଯୋଉ ବାତ୍ୟା ଘଟଣା କଥା। ହଠାତ୍ ଦିନେ କ'ଣ ହେଇଛି ବାତ୍ୟା ପର ଘଟଣାର, ନବୀନଙ୍କ ବାଥରୁମ୍ରେ ପାଣି ନଥାଏ, ଲାଇନ୍ ତ ନାହିଁ, ମାକେ ପାଣି ନାହିଁ, ସବୁ ଅନ୍ଧାର। ତାଙ୍କ ମନ କ'ଣ ହେଲା କି ଜାଣିଛ? ସାଲିଆ ସେବାରେ ବଡ଼ ପୋଖରୀ, ସେଠିକି ଗାଧୋଇବା ପାଇଁ ଚାଲି ଯାଇଛନ୍ତି। ଗରମ ଦିନ, ପୁରା ଥଣ୍ଡା ପାଣି, ଜଷ୍ଟ ନବୀନ ଅଣ୍ଡର ପିନ୍ଧିକି ପାଣିକି ପଶିଛନ୍ତି। ଗରମ ଦିନ, ଥଣ୍ଡା ପାଣି, ଖୋଲା ପୋଖରୀ, ନବୀନ କି ଲାଗିଲା ନାହିଁ, କ'ଣ ଟୋଟାଲ ନାହିଁ। ଆରେ କ'ଣ ମୁଣ୍ଡା ପିଟିଦେଲି, ଖଡ଼ିକା ବେଣ୍ଟରେ ବୋହି ଗଲା ଖାଲି ନାଳ। ମାକେ ନବୀନ ଜିକି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମକୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଅର୍ଥ ବଦଳ ନାହିଁ ପାତ ତଳ, ଜଷ୍ଟ ମ୍ୟାଡ଼ାମ୍ ନବୀନଙ୍କ ଉଠରେ ହସ ଫୁଟିଛି, ସେ ପାଖେ ଚିତ୍କାର କରି ଉଠିଲେ ବଚାଓ। ନା, ଅନୁଭବ କଲେ କାମୁଡ଼ି ଦେଇଛେ କଙ୍କଣା। ମାକେ ତମେ କୁହ, ମାକେ ଅଣ୍ଡ୍ରଡ଼ ଯେମିତିକି ମାକେ ତମେ କୁହ। ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମୋ ମୁହଁ କ'ଣ ଧରି ନିଅ, ମଣିଷରୁ ସବୁଠାରୁ କୋମଳ, ମାକେ କୋମଳ ଜାଣିପାରୁଛ ଟି? ହଁ, ସେ ଜିନିଷ ସବୁ ଜାଣିଥିବ କୋମଳ, ସେଣ୍ଟିଫେକ୍ କଙ୍କଡ଼ା ଟିକେ କାମୁଡ଼ି। କଙ୍କଡ଼ା ବିଷୟରେ ଭେଇବ ଜାଣିନ, କଙ୍କଡ଼ା ତାକୁ କାମୁଡ଼େ ସେ ସ୍ଥିର ହେଇ ବସେ, ଯେତେ ହଲଚଲ ହବ କଙ୍କଡ଼ା ତା ଗୋଡ଼ରେ ଦାବି ହେବ। ନବୀନ ଜୀ ବସିଥାନ୍ତି ଏତେ ପାଣିରେ, ଫୋନ୍ ମୋ ପାଖକୁ ଆସିଲା, ମୋର ତ ମା କିଛି ଶୁଣି ମାତ୍ର ପବ୍ଲିକ ଭେଇବ ଜାଣିଗଲେଣି। ଷ୍ଟାର୍ଟ କଲି ଅଟୋ, ଚାଲି ପକେଇବାକୁ, ମାରିଦେଲି ମାକେ ଡିଆଁ ପାଣି ଭିତରେ, ମୋ ଦି ଫୁଙ୍କ ଦେଲି, କଙ୍କଡ଼ା ଗଲା। ହଁ, ଗଲାବେଳେ ନମସ୍କାର କଲା, ଫୁକିବି ବିଶ୍ୱାସ ହେଉଛି? ମାକେ ହାତ ଖୋଲା କର, କିଛି ବନ୍ଧାବନ୍ଧି କରିଛ? ମାକେ ବାନ୍ଧିନ ତ ମା ମା, 8 ପ୍ଲେଟ ମାକେ ପାଖକୁ ଘୁଚି ଆସ, ଆଉ ମାକେ ପାଖକୁ ଘୁଚି ଯାଉନି, ଘୁଚି ଆସ, ଭୟ କରନି, ମୋ ପାଖକୁ ଆସ। ଏକୁଟିଆ ଅଛି, ଝାଡ଼ି ଦେଇଛି, ଯାଅ।
କାମ ଦେବଟି ଗୋଟେ ମାଆଙ୍କ ମନ୍ତ୍ରଟି ହାତ ଖୋଲା ରଖି ଛାତି ଆଗକୁ ରହିବ ମାକେ ଛାତି ଯେତେ ଆଗକୁ ରହିବ ମୋ ମନ୍ତ୍ର କାମ ଦେବ ମାନେ ବୁଝିଲ ମୁଁ ଫୋନ୍ ଛାଡ଼ିଲି ଛାତି ଆଗକୁ ଆସିବ ଆଠ ପିଲାଟି ମା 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 ଛାତି ଆଗକୁ କାଇଲେ ମା ଆସିବ ମା ପଳେଇ ଯାଉଛନ୍ତି ଛାତି ପଛକୁ ଯାଉଛି ଓ କୋଉ ଜାଗାରେ ହାତ ମାରୁଛୁ ଶୁଣିବାର ନାହିଁ ଫୁଲ ମହାବର ଯେ ହୋଟେଲରେ ନିରଣା ଜାଗାରେ ପାଇକି ମୋ ଝିଅକୁ ହାରାସମେଣ୍ଟକୁ ମାକେ ତମେ ସେଠି ବସ ମାଙ୍କ ଭଳିଆ ମୋଡି ମାଡି ହେଇଗଲା କାମ ଦଉଛି ହାତ ଗଲା କରିଦିଅ ଶଳା କଣ ଶଳା କଣ ମୋର ତ ଭଉଣୀ ଭିଣି ହେଲେ କେମିତି ଭିଙ୍କ ଭାଷା ଖରାପ ବାପା ତମେ ତାକୁ ଏମିତି କଣ କହୁଛ ତମେ କଣ ତାକୁ ଚିହ୍ନିଛ ନା କଣ ଜାଣିଛନ୍ତି ମୋ ଭାଇ ଇଏ ମୋଦି ପୁତୁରା ଅଳା ନରି ଅଟୋବାଲା ଦେହରେ ମାଂସ ନାହିଁ ଫଟା ପ୍ୟାଣ୍ଟ ଝାଡୁଛୁ ମନ୍ତ୍ର କି ମନ୍ତ୍ର ଭୁଙ୍କୁଛୁ ବାପା ସିଏ ପରା ନବୀନଜୀଙ୍କ ଅଜାଗାରେ କଙ୍କଡ ଛଡେଇଥିଲେ ଅଣ୍ଡା ଫୁଟିଦେଲି ଖଡ଼ିକା ବେଣ୍ଟରେ ବୋହି ଗଲା ଖାଲି ନାଳ ମତେ ନବୀନଜୀ କି ଲାଗିଲା ଯେମିତି ନାହିଁ ତାଙ୍କ ତାପରେ ତମେ କୁହ ମତେ ତମେ କୁହ ତମେ କୁହ ନାହିଁ ତାଙ୍କ ନା ଅର୍ଥ ବଦଳ ଆଉ ନାହିଁ ଅର୍ଥ ବଦଳାଉ ନାହିଁ ପାଦ ତଳ ନିରଳାରେ ପାଇ ମୋ ଝିଅକୁ ଏଇ ବର୍ଣ୍ଣନା ଶୁଣନ୍ତି ଆଉ କଣ ଚିତ୍ର କାଟିକି ପେପର ଦେଖିଦି ଚୋରି ଆଉଛ କଣ ମ କଣ ଚୋରି ଆଉଛ ମ ତମ ଗୋଟେ ସୁଧକର ମଣିଷ ହେଇଛି କି ହକ ସିପି ଚାପ୍ଟର ଡ୍ରାଇଭର ମାକେ ଚିପି ଚିପିକି ପଇସା ନେଉଛି ତୁ ବି ମୋ କରାମତି ଜାଣିନୁ ତୁ ଚିପି ଚିପି ନେଲେ ମୁଁ ଦେଖେଇ ଦେଖେଇ ନଉଛି ଦେଖଉଛ ମାକେ ସେ ଦୋଷ ଅଛି ଜାଣିଛି ମ ତୋ ବାପା କେମିତି ବାଇଶ କପ୍ ଦେଖି ପଇସା ରୋଜଗାର ଏ ତୋ ବାପାଟି ମୋ ବୋଉ ଜାଣିଥବ କାଇଁ ତୋର ସନ୍ଦେହ ହଉଛି ଆମ ଏରିଆ ତମ ନାଁ ଅଛି ମୋ କଣ ନାଁ ଅଛି ହଁ ଆମ ଏରିଆ ତମ ନାଁ ଅଛି ମୁଁ ପଚାରୁଛି କଣ ନାଁ ଅଛି ତମ ପାନା ଉଡୁଛି ମୋ କଣ ଉଡୁଛି ମାକେ ଭାବୁଛ ମୁଁ ଜାଣିନି କଣ ଜାଣିଛୁ ତମ ବପରା ବଡ ବାପା ହଁ ଜଗମନ ତିଆରି ଜଗୁ ଅଜା ତୋ ଆଈ ଅଛି ଆଈ ତ ମରିଗଲାଣି ତୋ ଆଈ ମରିଛି ତୋ ଆଈକି ବା ବଙ୍ଗାଳୀ ଡ୍ରାଇଭର ନେଇକି ପେପ ପଡେ ତୋ ବୋଉକୁ ଜୁହାର ମ୍ୟାଡମ୍ ଖାଲି କଣ ସେତିକି ତୋ ବପାର ବଡ ଭଉଣୀ ମାକେ ସୁନାମଣି ଦେଇ ହଁ ତାପରେ ପଞ୍ଚାୟତ ବସିଲା ମୋ କଣ ହେଲା ବାହାଘର ଦିନେ ବାକି ଅଛି ହରଚର ପିଲା ସାଙ୍ଗରେ ବିପ ପଳେଇଲା ଆଉ କହିବି ଆଉ କହିବି ତୋ ବୋହୁକୁ ଜୁହାର ହଉଛି ରେ ସେତିକି ଥାଉ ତୁ ଏତେ ବଡ଼ ଐତିହାସିକ ଅଟୋ ଡ୍ରାଇଭର ତୋ ପାଖରେ ଏତେ ଇତିହାସ ଅଛି ଆପଣ କାହିଁ ଏଠିକି ଆସିଥିଲେ ଆପଣଙ୍କ ପାଦ କାହିଁ ଏଠି ପଡ଼ିଥିଲେ ମୋତେ ଏଇଟା କେମିତି ହେଲା ମୋ ଅଟୋ ଆସୋସିଏସନକୁ ନିମନ୍ତ୍ରଣ ଥିଲା ଅଟୋ ଆସୋସିଏସନକୁ ମୋତେ ଖାଇବାକୁ ଆସିଥିଲି ଖାଇଲେ କି ଖାଦ୍ୟ ମ ଖାଇଲେ ତ ଏବେ ଜାଣନ୍ତୁ ଆମର ଅଲଗା ମିଟିଂ ଅଛି ଜାଣନ୍ତୁ ଯିବା ଏବେ ଜାଣନ୍ତୁ ଯିବା ଯିବା ମ୍ୟାଡ଼ାମ୍
ମଞ୍ଜୁ ଦାସଟା ମନ୍ତ୍ରୀ ପଦ ପାଇଁ ଆମ ପ୍ରସ୍ତାବରେ ରାଜି ହେଲାନି ଯେ ମନ୍ତ୍ରୀ ପଦଟା ଚାଲିଗଲା ବୋଲି ସାଧାରଣ ନାରୀ ନୁହଁ, କଣ କହୁଛ? ତା ସ୍ୱାର୍ଥ ପାଇଁ ସେ ଯେକୌଣସି ସ୍ତରକୁ ଘଟି ଯାଇପାରେ। ସେ ଯେମିତି କୌଣସି ମୁହୂର୍ତ୍ତରେ ଜାଣିବାକୁ ନ ପାଏ ତା ସ୍ୱାମୀ ମହେନ୍ଦ୍ର ଦାସ ଗୋଟେ ଭେଲିଆନ ବୋଲି। ମୁଁ ଜଣେଇଲେ ସିନା ଜାଣେ, ମୋର ତ ଜଣେଇବାର ନାହିଁ। ଟିକେ ଏପଟ ସେପଟ ହେଲେ ପାଞ୍ଚ ଶହ କୋଟି ହାତରୁ ଚାଲିଛି, କେବେ ନୁହେଁ। ପାଞ୍ଚ ଶହ କୋଟି ପାଇଁ ଦରକାର ପଡ଼ିଲେ ଆମେ ଆମ ଜୀବନ ଦେଇଦେବୁ। ଆଉ କଣ? ପାଞ୍ଚ ଶହ କୋଟି ଟଙ୍କା ମୋ ସ୍ତ୍ରୀ ଥିଲେ ତା ଜୀବନ ବି ଫ୍ରିରେ ଦେଇଦେବେ। ଆପଣଙ୍କ ଭଳି ଅଫିସର ମୁଁ ଆଗରୁ ପାଇଥିଲେ ଜଗନ୍ନାଥ କେବେ ଠାରୁ ମନ୍ଦିରରେ ମନ୍ଦିର ପ୍ରଶାସନ ଅଭିଯୋଗ ଯେମିତି କେଲେ ହୁଏତ ସମୟ ଆସିବ ଯୋଉଦିନ ଖାଲି ବେଳା ଥିବ ଆଉ ବାକି ସବୁ ବିକ୍ରି ହେଇଯିବ। ଆମର କେବଳ ଜଗନ୍ନାଥଙ୍କର ମୂର୍ତ୍ତି ଦରକାର, ବ୍ରହ୍ମ ଥିବା ମୂର୍ତ୍ତି। ଆମ ହାତରେ ସମୟ ବହୁତ କମ୍, ଆଜିକି ଆଠ ମାସ ବାର ଦିନ ପରେ ରଥଯାତ୍ରା, ରଥରେ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାର ଠିକ ଦୁଇ ଦିନ ପରେ ହେରା ପଞ୍ଚମୀ, ଆଉ ସେ ହେରା ପଞ୍ଚମୀ ଦିନ ଜଗନ୍ନାଥ କିନ୍ନା। ଅତୀତରେ ଜଣେ କଳା ପାହାଡ଼ ଆସିକି ଜଗନ୍ନାଥଙ୍କୁ ନେଇ ଯାଇଥିଲେ, ଆଉ ଆଜି ଆମେ ଚାରି ଚାରି କଳା ସେଇ ରାତିରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି କେନ୍ଦ୍ରାପଡ଼ାର ସମୁଦ୍ର କୂଳରେ ପହଞ୍ଚିବା ପାଇଁ ପଡ଼ିବ। କ'ଣ ନେଇଯା ଆମର ବିଦେଶୀ ଏଜେଣ୍ଟମାନେ ବୋଟ୍ ଧରି ଅପେକ୍ଷା କରିଥିବେ, ସେମାନେ ଜଗନ୍ନାଥଙ୍କୁ ବିଦେଶକୁ ନେଇଯିବେ। ଯୋଉ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ୍ ହେଲା, ଟଙ୍କାରେ କିଣା ବିକା କଲେଣି, ଜଗା ଘର ପରିବର୍ତ୍ତନ କରିବା ପାଇଁ ନା, କିନ୍ତୁ ସମୁଦ୍ର ଆମେ ଟଙ୍କା ପାଇବା। ସମୁଦ୍ର ତମେ ପାଇବ ଦଶ କୋଟି, ଆଉ ଏସ୍ପିଙ୍କର ପଚାଶ କୋଟି, ତମର ପଚିଶ କୋଟି। ବିଦେଶୀ ମାନଙ୍କର ଜଗନ୍ନାଥ ଭକ୍ତି ଆସିଲା, ତମେ ସେ ଗେମ୍ ଜାଣିପାରିବନି। ସେମାନେ କେବଳ ଜଗନ୍ନାଥଙ୍କୁ ନେଇଯିବେ, ଆଉ ଭାରତର ହାର୍ଟଟାକୁ ବିଦେଶୀମାନେ ନେଇଯିବେ। ଜୟ ଜଗନ୍ନାଥ।